ଯାଉଛୁ ଉର୍ମାଗଡ଼। ଏଠି ଆମେ ପହଞ୍ଚିଗଲୁ ଉର୍ମାଗଡ଼। ଭଲ ଲାଗିଲା କେମିତି ରୋଡ କେମିତି ଲାଗିଲା ଭାଇ? ବହୁତ ମସ୍ତ ଅଛି ରୋଡ। ଆସିପାରୁଥିବେ ଆପଣ, ଆସିବେ ଏଇଠିକୁ। ଥ୍ୟାଙ୍କ ୟୁ ଗାଇସ୍। ଇଏ ଆମର ବ୍ଲଗର ବୟ। ତ ସତ କହୁଛୁ କାଟରାମାଲା ଠୁ ଭଲ ଉର୍ମାଗଡ଼ ରୋଡ ଲାଗିଲା। ଯିଏ ବି ଚାହୁଁଛ ଫାଷ୍ଟ କାଟରାମାଲା ଯିବ ବୋଲି ଭାଇ ନିଜ ପେସେନ୍ସ ଅଛି ବୋଲେ ଯାଅ, ନାଇଁ ବୋଲେ ନାଇଁ ଦୟାକରି କାଟରାମାଲା ଆସ, ନହେଲେ ଯାଆନ୍ତୁ ନାହିଁ ଉର୍ମାଗଡ଼ ଆସ, କାଟରାମାଲା ଭୁଲିଛ ଦେଖିପାରୁଛେ। ଇଏ ଆମର ସଲମାନ ଭାଇ, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ସଲମାନ ବ୍ଲଗର୍ସ। ସଲମାନ ବ୍ଲଗର୍ସ। ତ ଟିକେ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆମେ ଯାଉଛୁ ଏବେ ସିଡ଼ିରେ ଗାଇସ୍। ମସ୍ତ ହେଇଛି ରୋଡ ଭାଇ, ଆସ ଯିଏ ଯିଏ ଆଇବାକୁ ଚାହୁଁଛ ଆସ, ଉର୍ମାଗଡ଼ ଫିଲ୍ ନିଅ, ୱାଟରଫଲ୍ ଫିଲ୍ ନିଅ। ରୁହ ବ୍ୟାକ୍ କ୍ୟାମେରା କରୁଛି ଭାଇ, ସିରିୟସ୍ ହେଇଛି। ଏଠି ମଲ୍ ଉର୍ମାଗଡ଼ଟା ଏବେ ନୂଆରେ ହେଇଛି ଆଉ ଥରେ। ହଁ ସତ ତ ନିଜକୁ ନିଜେ ବ୍ଲଗର ଭାବୁଛୁ ଆମେ ସବୁ। ଏଠି ଆମର ଷ୍ଟାର ଭାଇ ମାନେ। ହାଏ ହାଏ ହାଏ, ଏଇଟା ହେଉଛି ଆମର ମଲ୍ ଅଫ୍ ଉର୍ମାଗଡ଼। ମସ୍ତ ହେଇଛି ଭାଇ ମାନେ। ୱାଟର ବି ମସ୍ତ ଅଛି। ତ ଦେଖିପାରୁଥିବେ ସିଆଡ଼େ ଛୋଟ ବହୁତ ଟିକେ ଟିକେ ଦେଖାଯାଉଛି, ସେଠି ବି ପିଲାମାନେ ବଇଛନ୍ତି। ଏଠି ଗଧା ଯାଏ ଭାଇମାନେ ଗାଧୁଛନ୍ତି ବି। ଭାଇ ମସ୍ତ ହେଇଛି, ଯିଏ ଯିଏ ବି ଆଇବାକୁ ଚାହୁଁଛ ଆସିପାର। ଗାଇସ୍ ଉପରୁ ତ ଆପଣ ଭିଉ ଦେଖିଲେ, ଏବେ ତଳେ ଦେଖନ୍ତୁ। ଆମେ ଏବେ ତଳକୁ ପଳାଇଛୁ କାରଣ ଆମେ ଥିଲୁ ସେ ଉପରେ ଥିଲୁ ଗାଇସ୍। ତ ଏବେ ଆମେ ତଳେ ଅଛୁ। ତ ମସ୍ତ ହେଉଛି ଭାଇ ଭିଡ଼ିଓ, ଆଉ ଭିଉ ବି ବଢ଼ିଆ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ଲାଇକ୍ ଦେବେ, ଓକେ ସବସ୍କ୍ରାଇବ କରବାର। ସିରିୟସ୍ ଲାଗୁଛି ଦେଖିପାରୁଥିବେ ଆମ ଭାଇମାନେ ସବୁ ଅଛନ୍ତି। ଭାଇ 2-3ଟା ଭାଇମାନେ ଅଛନ୍ତି ଖାଲି ଭିଡ଼ିଓ ଫଟୋ ଉଠାଇବା ପାଇଁ ଆଇଛନ୍ତି ରେ ନିଜର। ଗୋଟେ ଗ୍ରୁପ୍ରେ ଆଇଛୁ, ଗୋଟେ ଗ୍ରୁପ୍ର ଫଟୋ ଗୋଟେ ଉଠିବ କି ନାହିଁ? ତ ଭାଇମାନେ ଇଆଡ଼େ ଇଆଡ଼େ ସମସ୍ତେ କେମିତି ଲାଗିଲା ଉର୍ମାଗଡ଼? ହଉ ତ 2ଟା ଯାକ ୱାଟରଫଲ୍ ଆମେ ଆଜି ବୁଲି ସାରିଲୁଣି। ତ ଆମେ 2ଟା ଯାକ ୱାଟରଫଲ୍ ବୁଲି ସାରିଲୁଣି। ଏବେ ଉର୍ମାଗଡ଼ରେ କିଛି ଫଟୋ ଉଠେଇବୁ। ଫଟୋଟା ଇନଷ୍ଟାରେ ଅପଲୋଡ଼ ହେବ। ଇନଷ୍ଟାଗ୍ରାମ ଆଇଡି ହେଉଛି ରୁଦ୍ରଡିଗାଲ ଲିଙ୍କନ 12। ତ ପ୍ଲିଜ୍ ଫଲୋ କରିବେ। ଓକେ ଗାଇସ୍, ବାଏ ବାଏ। ପୁଣି ଥରେ ଦେଖା ହବା। ଏଇଟା ହେଉଛି ତମର ଇନଷ୍ଟା ଆଇଡି କ'ଣ? ସୌରଭ କିଙ୍ଗ ଅଫିସିଆଲ। ଓକେ, ତାକୁ ବି ଫଲୋ କରିଦେବ। ଓକେ ବାଏ ବାଏ ଗାଇସ୍। ପୁଣି ନେକ୍ସଟ ବ୍ଲଗରେ ଭେଟ ହବା। ଲଭ୍ ୟୁ।